ଶ୍ରାବଣ ମାସ ତୃତୀୟ ସୋମବାରରେ ଆମେ ଆରଡ଼ି ଯାଇଥିଲୁ ବାବା ଆଖଣ୍ଡଳମଣିକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର। ମୁଁ ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଆମର ଶ୍ରାବଣ ମାସରେ ବୋଲବମ୍ କେଉଁଭଳି ଭାବରେ ଆସୁଛନ୍ତି। ଦେଖନ୍ତୁ, ଏଠି ବହୁତ ଭିଡ଼ ଥିଲା ମଧ୍ୟ। ଏଠି ଦେଖନ୍ତୁ କେଉଁଭଳି ଭାବରେ ଲୋକମାନେ ସବୁ ଜାଗା କେଉଁଭଳି ଭାବରେ ସବୁ ଛିଡ଼ା ହୋଇଛନ୍ତି। ଏଇସବୁ ଆପଣମାନେ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ମନ୍ଦିର ଟାଇପ୍ରେ, ଏସବୁ ଦେବାଦେବୀଙ୍କର ଏଇସବୁ କାରୁକାର୍ଯ୍ୟ ଅଛି ବର୍ତ୍ତମାନ ଏଠି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇସବୁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଜୟ ହନୁମାନ। ଏଠି ଶିବଙ୍କ ବେଢ଼ା ଭିତରେ ବା ଆଖଣ୍ଡଳମଣିଙ୍କ ବେଢ଼ା ଭିତରେ ଏଠି ହନୁମାନ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ କେଉଁଭଳି ଭାବରେ, ଆଉ ବେଶୀ ଲୋକ ଅଛନ୍ତି, କିନ୍ତୁ ବେଶୀ ଲୋକଙ୍କ ଭିତରେ ଆମର ବୋଲବମ୍ ଯାତ୍ରୀ ବେଶୀ ଅଧିକ ଆସିଛନ୍ତି। ମୋତେ ବେଶୀ ଖୁସି ଲାଗିଲା, ମୋତେ ବି ବହୁତ ଆନନ୍ଦ ଲାଗିଲା। କ'ଣ ପାଇଁ ନା, ଶ୍ରାବଣ ମାସରେ ଆଉ ଶିବଙ୍କ ଦର୍ଶନ କରିବା ସେ ଗୋଟିଏ ଭାଗ୍ୟରେ ଥିଲେ ମିଳେ। କାହିଁକିନା ଶ୍ରାବଣ ମାସରେ ଯେଉଁ ବୋଲବମ୍ ଯାତ୍ରୀମାନେ ସବୁ ଆସନ୍ତି, ଆଉ ତାଙ୍କମାନଙ୍କ ସହିତ ଯାଇ ଯେଉଁ ଦର୍ଶନଟି ହୁଏ, ସେଇଟା ସବୁଠୁ ଭଲ ଲାଗେ। ଦେଖନ୍ତୁ, ଏଇସବୁ ଦେବାଦେବୀ ଅଛି। ବଳରାମ ଅବତାର, ଏଠି କିଛି ବହୁତ ଅବତାର ଅଛନ୍ତି। ଆଉ ଏତେ କରି ଅବତାର ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଏଠି ଦେଖନ୍ତୁ, ଏଠି କେଉଁଭଳି ଭାବରେ ବାବାଙ୍କର ଯେଉଁ କୁଣ୍ଡରୁ ଆସି ଯେଉଁ ପାଦୁକା ସବୁ ରହୁଛି, ସେଇ ପାଦୁକାମାନଙ୍କୁ ସବୁ ବାଲ୍ଟି ସାହାଯ୍ୟରେ ତାକୁ ସବୁ ଡବାରେ ପୁରଉଛନ୍ତି। ଦେଖନ୍ତୁ, ଏଠି ବି ଗୋଟେ ଅବତାର ଅଛି, ବାମନ ଅବତାର। ଏଠି ହେଉଛି ନରସିଂହ ଅବତାର। ଦେଖନ୍ତୁ, ଏଠି ହେଉଛି ବରାହ ଅବତାର। ଏଭଳି ବହୁତ ଅବତାର ଅଛନ୍ତି ତାଙ୍କ ବେଢ଼ା ଚାରିପଟେ। ଆଉ ବହୁତ ଲୋକ ବି ହେଇଛନ୍ତି। ଦେଖନ୍ତୁ, ଏଠି ଯେଉଁ ବୋଲବମ୍ ସବୁ ଆସୁଛନ୍ତି, ତାଙ୍କ ଯେଉଁ ନଡ଼ିଆ ପାଣି ସବୁ ନେଇକି ଆସିଛନ୍ତି, ଏଇ ଜାଗାରେ ସବୁ ପାଣି ଢଳା ହୁଏ। କାହିଁକିନା ମନ୍ଦିର ଭିତରେ ସବୁ ଦର୍ଶନ କରିପାରିବେ। ମନ୍ଦିର ଭିତରେ କୌଣସି ପାଣି ଢାଳି ପାରନ୍ତି ନାହିଁ। ଏଇ ବେଢ଼ା ଭିତରେ ତାଙ୍କମାନଙ୍କ ପାଇଁ ଯେଉଁ ପାଣି ଉଠେଇକି ଯେଉଁ ଆଣନ୍ତି କାଉଁରିଆରେ, ସେଇ ଆଣି ଏଠି ସବୁ ଢାଳନ୍ତି। ଦେଖନ୍ତୁ କେଉଁଭଳି ଭାବରେ ନଡ଼ିଆ ଆଉ କେଉଁଭଳି ଭାବରେ କାଣ୍ଡି ହେଇଛି। ଆଉ ଏଠି ପୋଲିସ ପ୍ରୋଟେକ୍ସନ୍ ବି ଅଛି। କାହିଁକିନା ଏଠି ଲୋକମାନେ ଗହଳି ହେଲେ କାଳେ ଝଗଡ଼ା ମଗଡ଼ା ହେଇଯିବ, ସେଥିପାଇଁ ପୋଲିସ ବି ଏଠି ପ୍ରୋଟେକ୍ସନ୍ ରହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ମୋତେ ଭଲ ଲାଗିଲା କ'ଣ, ଦେଖନ୍ତୁ, ଏଠି ହେଉଛି ଯେଉଁ କହୁଥିଲି ଆପଣମାନଙ୍କୁ ଦେଖାଉଥିଲି, ଯେଉଁ ଆମର ପାଦୁକା ଯେଉଁ ଇଏ କରୁଛନ୍ତି, ଇଏ ହେଉଛି ପାଣି। ଏଠି ଏଇ ପାଣିକି ନେଇ ଘରେ ରଖିଲେ କୌଣସି ଗୋଟେ